ସୁଦାମା, ତୁମର ବିବାହ କାର୍ଯ୍ୟ ହୋଇଛି ନା ନାହିଁ? କହିଲେ, କୃଷ୍ଣ, କଣ କହିବି, ମତେ ଲଜ୍ଜା ଲାଗୁଛି। ଆରେ, କାହିଁକି କୁଣ୍ଠାବୋଧ କରୁଛ, ଲଜ୍ଜା କରୁଛ? ଆରେ, ମୁଁ ପୁରା ତୁମ ବାଲ୍ୟ ସଖା, କୁହ କଣ ହେଇଛି କୁହ। ନା, ସେଇ ସମୟରେ ଦୁଃଖାନ୍ତର୍ଜିତ ଭାବରେ ସୁଦାମା କହୁଛନ୍ତି ଯେ କହ୍ନେୟା, ମୁଁ ମଧ୍ୟ ବିବାହ ସମ୍ପାଦନ କରିଛି ଏବଂ ମୋର ମଧ୍ୟ ଜଣେ ଘରଣୀ ଅଛନ୍ତି ଏବଂ ସେ ଘରଣୀ ମଧ୍ୟ ନାହାନ୍ତି, ତାଙ୍କ ସହ ସନ୍ତାନ ମଧ୍ୟ, ମୋର ବାଳକ ମଧ୍ୟ ଅଛି। ଯେ ଯେତେବେଳେ ମୁଁ ତୁମର ଦର୍ଶନ ପାଇଁ ଦୀର୍ଘ ଦିନ ହେଲା ମୁଁ ମୋର ପତ୍ନୀଙ୍କୁ କହୁଥାଏ, ସେହି ସମୟରେ ମୋ ପତ୍ନୀଙ୍କର ଆଦେଶ ଏବଂ ଅନୁମତି କ୍ରମେ ହିଁ ମୁଁ ଆପଣଙ୍କ ଦର୍ଶନ କରିବାକୁ ଆସିଛି। କାହିଁକି ମୋ ପତ୍ନୀ ବାରମ୍ବାର କହୁଥାନ୍ତି ଯେ ତୁମର ବାଲ୍ୟ ସଖା କୃଷ୍ଣଙ୍କ ପାଖକୁ ଯାଇ ସାକ୍ଷାତ କର, କିନ୍ତୁ ମୁଁ ନିଜକୁ କୁଣ୍ଠା ଧର୍ମ ବୋଧରେ ମୁଁ ଆସିପାରୁନଥିଲି ଏବଂ ମୋ ପତି ପତ୍ନୀ ମୋ ଠାକୁ ଆପଣଙ୍କ ଠାକୁ ମତେ ପ୍ରେରଣ କରିଛନ୍ତି। ଏଇ କଥା ଯେତେବେଳେ କହିଲେ, କହିଲେ, ଯଦି ତୁମର ପାଟରାଣୀ ତୁମକୁ ପ୍ରେରଣ କରିଛନ୍ତି, ତାହେଲେ ମୋରି ତୁମର ସେଇ ପାଟରାଣୀ ମୋ ପାଇଁ କିଛି ପ୍ରସାଦ ବା ଉପହାର ମଧ୍ୟ ଦେଇଥିଲେ, ତାହେଲେ କଣ ଧରି ଆସିଛ କି? ସୁଦାମା ନିଜ ମନରେ ଦୁଃଖ କରନ୍ତି। କାହିଁକି ନା ସେ ଜାଣିଛନ୍ତି ଯେ କୃଷ୍ଣଙ୍କ ପାଖରେ ସକଳ ଐଶ୍ୱର୍ଯ୍ୟ ଅଛି, କିନ୍ତୁ ସେ ଧରି ଆସିଛନ୍ତି କଣ? ଦୁଇ ମୁଠା ମାତ୍ର ଖୁଦ। ଏଥି ନିମନ୍ତେ ସେ ଦେବା ପାଇଁ ନିଜେ ନାରାଜ ଥାନ୍ତି, କିନ୍ତୁ ସଖା ଜାଣିପାରିଛନ୍ତି କୃଷ୍ଣ ଯେ ନିଶ୍ଚିତ ତାଙ୍କର ପାଟରାଣୀ କଣ ନା କଣ ଦେଇ ମଧ୍ୟ ପଠାଇଥିବେ ତାଙ୍କୁ ଏବଂ ସେ ନିଜେ ଲଜ୍ଜାବଶତ ତାହା ପ୍ରଦାନ କରୁନାହାନ୍ତି। ଏହି ସମୟରେ ଯେତେବେଳେ ସୁଦାମା ଏବଂ କୃଷ୍ଣଙ୍କ ସହ କଥୋପକଥନ ଚାଲିଥାଏ, ସୁଦାମା କହିଲେ, ନା ପ୍ରଭୁ, ମତେ କିଛି ପଠେଇ ନାହାନ୍ତି ଦେହ ଉପରେ। ସେଇ ସମୟରେ କୃଷ୍ଣ କହିଲେ, ତାହେଲେ ସୁଦାମା, ତତେ ଯଦି କିଛି ପ୍ରଦାନ କରିନାହାନ୍ତି, ସେ ଗଣ୍ଠିଲିରେ କଣ ଅଛି? ହେଲେ ଗଣ୍ଠିଲିରେ, ନା ନା, ଗଣ୍ଠିଲିରେ ଗଣ୍ଠିଟା ଖାଲି ପକେଇ, କିଛି ନାହିଁ। ଆରେ, କିଛି ନାହିଁ କଣ? ଯଦି କିଛି ନଥିବ ତାହେଲେ ଛୋଟ ଗଣ୍ଠିଲି ହୋଇଥାନ୍ତା। ତୋର ଏତେ ବଡ ଦୁଇ ମୁଠା ଯେଭଳି ଚାଉଳ ରହିଲେ ଯେତିକି ବଡ ଗଣ୍ଠିଲି ହେବ, କାହିଁ କିଭଳି ତୋର ସେଇଭଳି ବଡ ଗଣ୍ଠିଲି ହେଇଛି? ତାହେଲେ ତୁମେ ଦେଖାଅ। ସେ କିନ୍ତୁ ସୁଦାମା ନିଜେ ଲଜ୍ଜା ବଶତରେ ତାହା ଦେଖେଇ ନଥାନ୍ତି। ଏହି ସମୟରେ କୃଷ୍ଣ ନିଜେ ଜବରଦସ୍ତ ସେଇ ସଖାଙ୍କର ଗଣ୍ଠିଲକୁ ଫିଟେଇ ଦିଅନ୍ତି ଏବଂ ଦେଖିଲେ ନିଜ ପତ୍ନୀଙ୍କ, ତାଙ୍କ ପତ୍ନୀଙ୍କ ଦ୍ୱାରା ନିର୍ମିତ ଖୁଦ ଭଜା। ଏବଂ ଖୁଦ ଭଜାକୁ ଦେଖି ସେ ଅତ୍ୟନ୍ତ ଆନନ୍ଦ ହେଇଗଲେ, ଯାହା ହେଇଗଲା କାହିଁ ମୋ ସଖାଙ୍କର ବଧୁ ସେ ମତେ ଯିଏକି ଖୁଦ ଭଜା ଆଣି ମତେ ପଠାଇଛନ୍ତି। ସେ ଭଗବାନ ନିଜେ ସେ ଖୁଦ ଭଜାକୁ ନିଜେ ଖାଇବାକୁ ଲାଗିଲେ। ସେଇ ଦ୍ୱାରିକାଧୀଶ ଭଗବାନ ଏଇଭଳି କୃଷ୍ଣଙ୍କର ଯେ ସୁଦାମାଙ୍କର ସେ ଖୁଦ ଭଜାକୁ ଯେତେବେଳେ ଖାଇବାକୁ ଲାଗନ୍ତି, ସେଇ ସମୟ ରୁକ୍ମିଣୀ ଆଦି ସମସ୍ତ ପାଟରାଣୀ ଆଶ୍ଚର୍ଯ୍ୟର ସହ ଦେଖନ୍ତି। କାହିଁକି ଆଶ୍ଚର୍ଯ୍ୟର ସହ ଦେଖିଲେ? ନା, ସେଠାରେ କୃଷ୍ଣ ଯିଏକି ଦ୍ୱାରକାର ଦ୍ୱାରକାଧୀଶ ଭଗବାନ, ସାଧାରଣ 56 ବ୍ୟଞ୍ଜନ, 60 କୋଟି ଭୋଗ ସବୁଦିନେ ତାଙ୍କୁ ଦେଲେ ରୁଚୁ ନଥାଏ, କିନ୍ତୁ ଏଇ ଖୁଦ ଭଜା ସଖାଙ୍କ ପାଇଁ ସେ ଆଗ୍ରହୀ ହୋଇ ସେ ନିଜେ ଗାଉଁ ଗାଉଁ କରି ଖାଇବାରେ ଲାଗିଲେ। ଏହା ଦେଖି ସମସ୍ତ ପାତ୍ରରେ ଆଶ୍ଚର୍ଯ୍ୟ ଏବଂ ଆଶ୍ଚର୍ଯ୍ୟ ହିଁ ଏଇ କଥା ନିଜେ ଜାଣି ପାରନ୍ତି ନାହିଁ ଏବଂ ନ ଜାଣି ମଧ୍ୟ ଧୀରେ ଦେଖନ୍ତି ସବୁ। ଏଇଭଳି ଭାବରେ ଭଗବାନ ଯେତେବେଳେ ମୁଠାକ ପରେ ମୁଠାକ, ମୁଠାକ ପରେ ମୁଠାକ ଖାଉଥାନ୍ତି, ସେଇ ସମୟରେ ରୁକ୍ମିଣୀ ତାଙ୍କୁ ଜାଣିପାରିଲେ ଯେ ଇଏ ଗୋଟେ ସାଧାରଣ ପୁରୁଷ ନୁହନ୍ତି, ସେ କୃଷ୍ଣଙ୍କର ପ୍ରାଣ ସ୍ୱରୂପ। ଏଥି ନିମନ୍ତେ କୃଷ୍ଣ ମଧ୍ୟ ତାଙ୍କର ସେ ପ୍ରାଣ ପ୍ରଦାନ କରିଛନ୍ତି। ଏହି କଥା ସବୁ ଜାଣିପାରି ରୁକ୍ମିଣୀ ଦେଖିଲେ, ଠିକ ଅଛି, ସମସ୍ତ କାର୍ଯ୍ୟ ଦେଖୁଥାନ୍ତି, କିଛି କହିପାରିନଥାନ୍ତି। କିନ୍ତୁ ଯେତେବେଳେ କୃଷ୍ଣ ନିଜେ ତାଙ୍କ ସଖାଙ୍କର ପାଦ ଧୌତ ଏବଂ ସଖାଙ୍କ ପ୍ରଦତ୍ତ ସେହି ଫୁଲଭଜା ଖାଆନ୍ତି, ସେହି ସମୟରେ ରୁକ୍ମିଣୀଙ୍କର ମନ ଅସ୍ଥିର ହୋଇଗଲା ଏବଂ କହିଲେ, ପ୍ରଭୁ, ବନ୍ଦ କର, ବନ୍ଦ କର ଫୁଲଭଜା। କାହିଁକି ନା ରୁକ୍ମିଣୀ ଜାଣିପାରିଲେ ଯେତେ ମୁଠାକ ଧନ ସେଇ ଯୋଉ ଖୁଦ ଭଜା ଖାଉଛନ୍ତି, ଗ୍ରହଣ କରୁଛନ୍ତି, ସେତେକ ନିଜର ଦ୍ୱାରକାରୁ ଦ୍ୱାରକାର ସମ୍ପତ୍ତି ଗୁଡ଼ିକ ସବୁ ସୁଦାମାଙ୍କର ରାଜ୍ୟକୁ ପ୍ରେରଣ ହେଉଛନ୍ତି। ଏହି କଥା ଜାଣିପାରି ସେଇ ରୁକ୍ମିଣୀ ତାଙ୍କୁ ବନ୍ଦ କରିଦେଲେ।